এই কেকটা কেটে কেটে সেই কেকটা এত টেস্ট লাগেনি। ହଁ এইଠି ନା ମୋବାଇଲରେ? 10ଟା ସାବୁନ ଆଣିବ 10 ଟଙ୍କା ପାଇବ। 10ଟା ସାବୁନ ଆଣିବ 10 ଟଙ୍କା ପାଇବ। ନମସ୍କାର ଦିଅ ଦିଅ ଜରିଟା ଗୋଟେ ଦେଇଦିଅ। ଗାଡିଟାରେ ଟାଙ୍ଗି ହଉନି ଏତେ ମୁଁ ସେଇଥିପାଇଁ ଖରାରେ ମାର୍କେଟ ମତେ ଭାରି ବିରକ୍ତି ଲାଗେ। ସନ୍ଧ୍ୟା ସନ୍ଧ୍ୟା ଆସିବ ଗୋଟେ ଟେନସନ ନା ମୁଁ ଏଇନା ଏଇଠି ଅପା ଘରେ ଅଛି ନା ବେତନଟରେ କାଲକୁ ପଳେଇବା। ତାଙ୍କର କେହି ନାହାନ୍ତି ସେଥିପାଇଁ କିଣିକୁଣା ଦେଇକି ସବୁ ମୋର ସାନ ଭାଣିଜୀଟା ଏଇଠି ଅଛି। ତା ଦାନ୍ତ ଜାଡ଼ି ହେଇକି ପୁରା ଘା ହେଇଯାଇଛି ସେ କିଛି ଖାଇପାରୁନି। ସେ କେକ୍ ବିସ୍କିଟ୍ ଜାଡ଼ି ଏଇ ପାଟି ଭିତରେ ଘା ହୁଏନା ଧଳା ଧଳା। ଛୁଆଟା ସେଇଆ ହଉଛୁ ଇଏ ତ ଗୁଟକା ତୁମେ ବିଶ୍ୱାସ କରିନି ବାହାଘର ଯାଇ ଗୁଟକା ନା ମଦ କିଛି ଖାଉନଥିଲେ। ମାନେ ମୁଁ ବାହା ହେଲି ବର୍ଷେ ଖଣ୍ଡେ ପୁରା ଭଲ ତାପରେ ଯେ ମାନେ ତମେ କଥା କହିପାରିବନି ତାଙ୍କ ସାଙ୍ଗରେ। ମୁଁ କଥା ହୁଏନି ଆମର ଶହେ ଥର ଝଗଡା ହୁଏ ସେଇଥିପାଇଁ। ବେଳେ ବେଳେ ବିରକ୍ତିରେ କିଛି କୁହେବି ନାହିଁ କିଏ କହିବ। ନିଜେ ଯଦି ନ ସୁଧରିବ ଆଉ। ହ୍ୟାଲୋ ଗୁଡ୍ ଆଫ୍ଟରନୁନ୍ ଆଦର୍ଶ। ଲାଇଭରେ ଜଏନ୍ ଥାଉ ସବୁ ଗାଡ଼ି ଚଲାଉଛି। Thank you for joining my live. ଛୋଟ ଛୁଆ ପାଇଁ ଗଞ୍ଜି ଦେଖାଉନ ବଡ଼ ମାନେ 5 ବର୍ଷ 24 ରୁ 26 ଟା ଦେଖେଇବେ।